ପାକିସ୍ତାନର କରାଚି ସହରରେ ଭୀଷଣ ଦୁର୍ଘଟଣା। କରାଚିର ମେହରାନ ସହରରେ ଥିବା କେମିକାଲ ଫ୍ୟାକ୍ଟ୍ରିରେ ନିଆଁ ଲାଗିବାରୁ ପ୍ରାୟ 15 ଜଣ ଜୀଅନ୍ତା ଜଳି ଯାଇଛନ୍ତି। ନିଆଁ ଲିଭାଇବା ସହ ମୃତଦେହ ବାହାର କରିବା ଜାରି ରହିଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ପାକିସ୍ତାନର ଗଣମାଧ୍ୟମ ଅନୁଯାୟୀ ପୁଲିସ ଅଧିକାରୀ କହିଛନ୍ତି ଯେ ଏବେ ସୁଦ୍ଧା 15 ଶବ ବାହାର କରାଯାଇଛି। କାରଖାନା ଭିତରେ ଆହୁରି 25 ଜଣ ଫସି ରହିଛନ୍ତି। ଭିତରେ ଫସି ରହିଥିବା ଏହି 25 ଜଣ ମଧ୍ୟ ପ୍ରାଣ ହରାଇଥିବେ ବୋଲି ଆଶଙ୍କା କରାଯାଉଛି। କାହିଁକିନା ପାକିସ୍ତାନ ରେଞ୍ଜର୍ସ ପ୍ରବକ୍ତା ଅନୁଯାୟୀ କାରଖାନାର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାକିସ୍ତାନ ରେଞ୍ଜର୍ସ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ସକାଳ 10 ସମୟରେ ନିଆଁ ଲାଗିଥିଲା। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିଥିଲେ, ସେଥିପାଇଁ ଏତେ ଜଣଙ୍କର ମୃତ୍ୟୁ ହୋଇଛି। ଉଦ୍ଧାର କାର୍ଯ୍ୟରେ ଲାଗିଥିବା କର୍ମଚାରୀଙ୍କୁ ଧୂଆଁ ପାଇଁ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥିଲା। ଶବଗୁଡ଼ିକୁ ବାହାର କରି ଜିନ୍ନା ହସ୍ପିଟାଲ ପଠାଇ ଦିଆଯାଇଛି। କିଛି ଶବର ପରିଚୟ ମିଳିଛି। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 4 ଜଣ ସାମିଲ ଅଛନ୍ତି। ଉଦ୍ଧାର ସମୟରେ ଅଗ୍ନିଶମ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗ ଅଧିକାରୀ କହିଛନ୍ତି ଯେ ଅନେକ ଉତ୍ପାଦ ପ୍ରସ୍ତୁତ ପାଇଁ ଏଠାରେ କେମିକାଲ ବ୍ୟବହାର କରାଯାଏ। କୌଣସି ଏକ କେମିକାଲ ଡ୍ରମ୍ରେ ନିଆଁ ଲାଗି ପୁରା କାରଖାନାରେ ବ୍ୟାପି ଯାଇଥିଲା। କାରଖାନାର ବାହାରିବାକୁ ଗୋଟିଏ ହିଁ ରାସ୍ତା ଥିଲା, ସେଥିପାଇଁ ଭିତର କାମ କରୁଥିବା କର୍ମଚାରୀ ଓ ଶ୍ରମିକ ବାହାରି ପାରିନଥିଲେ।